ହ୍ୟାଲୋ ଫ୍ରେଣ୍ଡ, ଏସ୍ ଆର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଇତିହାସ ବିଷୟରେ କିଛି ପ୍ରଶ୍ନ ଆଲୋଚନା କରିବା। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ଶାସକ କିଏ? ମୁକୁନ୍ଦ ଦେବ। କେଉଁ ଖ୍ରୀଷ୍ଟାବ୍ଦରୁ ଓଡ଼ିଶା ଇଂରେଜମାନଙ୍କ ଶାସନାଧୀନ ହେଲା? 1803। କେଉଁ ମସିହାରେ ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ହେବାର ଗୌରବ ଲାଭ କଲା? 1936 ଏପ୍ରିଲ 1 ତାରିଖ। ଅଶୋକ କେଉଁ ଖ୍ରୀଷ୍ଟାବ୍ଦରେ କଳିଙ୍ଗ ଆକ୍ରମଣ କରିଥିଲା? ଖ୍ରୀଷ୍ଟପୂର୍ବ 261। କଳିଙ୍ଗ ସମ୍ରାଟ ଖାରବେଳ କେଉଁ ଶତାବ୍ଦୀରେ ରାଜତ୍ୱ କରିଥିଲେ? ଏକମ ଶତାବ୍ଦୀ। ଖାରବେଳ କେଉଁ ବଂଶର ରାଜା ଥିଲେ? ଚେଦି ବଂଶ। ଖାରବେଳ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ମହାମେଘବାହନ କଳିଙ୍ଗାଧିପତି। କଳିଙ୍ଗର କେଉଁ ସୁନ୍ଦରୀ ରାଜକୁମାରୀଙ୍କୁ ପାଇବା ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? କାର୍ବାକୀ। ସମ୍ରାଟ ଖାରବେଳ କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? ଜୈନ ଧର୍ମ। ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ? ଗଜପତି କପିଳେନ୍ଦ୍ର ଦେବ। ଗୋବିନ୍ଦ ବିଦ୍ୟାଧର କେଉଁ ବଂଶର ପ୍ରତିଷ୍ଠାତା? ଭୋଇ। ସୋମବଂଶ ରାଜାମାନେ କେଉଁ ଧର୍ମାବଲମ୍ବୀ ଅଟନ୍ତି? ଶୈବ। ଗଙ୍ଗବଂଶର ଶେଷ ରାଜାମାନେ କେଉଁ ଧର୍ମାବଲମ୍ବୀ ଅଟନ୍ତି? ସରି ସରି, ଗଙ୍ଗବଂଶ ରାଜାମାନେ କେଉଁ ଧର୍ମାବଲମ୍ବୀ ଅଟନ୍ତି? ବୈଷ୍ଣବ। ଲଲାଟେନ୍ଦୁ କେଶରୀ ଅନ୍ୟ କେଉଁ ନାମରେ ପରିଚିତ? ଉଦ୍ୟୋତ କେଶରୀ। କଟକ ସହରର ପ୍ରତିଷ୍ଠାତା କିଏ? ନୃପ କେଶରୀ। ପୃଥିବୀର ବିଖ୍ୟାତ କୋଣାର୍କ ମନ୍ଦିର ନିର୍ମାଣ କିଏ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ। କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟରେ କେଉଁ ବଢ଼େଇ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ବିଶୁ ମହାରଣା। କୋଣାର୍କ ମନ୍ଦିର ଚିଲ କେଉଁ 12 ବର୍ଷର ବାଳକ ମାରିଥିଲା? ଧର୍ମପଦ। କୋଣାର୍କ ମନ୍ଦିର ନିର୍ମାଣ କେଉଁ ମସିହାରେ ଆରମ୍ଭ ହୋଇ କେଉଁ ମସିହାରେ ଶେଷ ହୋଇଥିଲା? 1245ରୁ 1256। କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? 40 କୋଟି। ଜଗନ୍ନାଥ ମନ୍ଦିର ନିର୍ମାଣ କେଉଁ ରାଜା କରିଥିଲେ? ଚୋଡ଼ଗଙ୍ଗ ଦେବ ଓ ଦ୍ୱିତୀୟ ଅନଙ୍ଗ ଭୀମ ଦେବ। କଟକର ପୁରୁଣା ନାମ କ'ଣ? ବାରାଣସୀ କଟକ। ଚୌଦ୍ୱାର ଦୁର୍ଗ ନିର୍ମାଣ କିଏ କରିଥିଲେ? ଯଯାତି କେଶରୀ। ଲିଙ୍ଗରାଜ ମନ୍ଦିରର ନିର୍ମାଣ କିଏ କରିଥିଲେ? ଯଯାତି କେଶରୀ। ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? 170 ଫୁଟ। ଓଡ଼ିଶାର ବନ୍ଦୋବସ୍ତ କେଉଁ ରାଜାଙ୍କ ଦ୍ୱାରା ହୋଇଥିଲା? ତୃତୀୟ ଅନଙ୍ଗ ଭୀମଦେବ। ନରସିଂହ ଦେବ କେବେ ମୃତ୍ୟୁବରଣ କରିଥିଲେ? 1264 ଖ୍ରୀଷ୍ଟାବ୍ଦରେ। ଶ୍ରୀ ଚୈତନ୍ୟ କେଉଁ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆଗମନ କରିଥିଲେ? 1589। ବିଜୟନଗର ରାଜା ସାଲ ନରସିଂହ ଓଡ଼ିଶାର କେଉଁ ରାଜାଙ୍କୁ ଚଣ୍ଡାଳ ବୋଲି ସମ୍ବୋଧନ କରିଥିଲେ? ପୁରୁଷୋତ୍ତମ ଦେବ। ଓଡ଼ିଶା ଇତିହାସରେ କେଉଁ ରାଜବଂଶର ଶାସନ କାଳକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ? ଗଙ୍ଗ। ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ଅଛି? 117।